ଗ୍ରାମ ବା ୱାର୍ଡର ବିକାଶକୁ ଆଧାର କରି ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ୱାର୍ଡରେ ପ୍ରକଳ୍ପ ପ୍ରସ୍ତୁତିର ପ୍ରତିଷ୍ଠା ପରିବର୍ତ୍ତନର ପ୍ରକାରାନ୍ତରେ ପ୍ରତ୍ୟେକ ପରିବାରକୁ ପ୍ରଭାବିତର ପ୍ରଚେଷ୍ଟା, ପ୍ରକୃତି ଓ ପ୍ରକୃତର ପ୍ରତିଷ୍ଠାନ। ତାହାର ସଦୁପଯୋଗ, ସଦ୍ବ୍ୟବହାର, ସଦାଚାର ସମନ୍ୱୟର ସ୍ୱର ଓ ସ୍ୱାକ୍ଷର। ୱାର୍ଡ ଗଠନକୁ ଗ୍ରାମର ଶାସନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରୁଛନ୍ତି। ସଂଶୋଧିତ ଡିଆରଡିଏ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ମାଧ୍ୟମରେ ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କୁ ସଶକ୍ତ କରାଯାଇପାରିବ। ଲକ୍ଷରୁ ଲକ୍ଷ ସଶକ୍ତ ଗାଁ, ସଶକ୍ତ ପଞ୍ଚାୟତ, ସଶକ୍ତ ବ୍ଲକ, ସଶକ୍ତ ଜିଲ୍ଲା, ସଶକ୍ତ ଓଡ଼ିଶା। ନିଯୁକ୍ତି, ଆତ୍ମନିଯୁକ୍ତି, ଉତ୍ପାଦନ। ଗାଁର ପୁନରୁଦ୍ଧାର ଏବଂ ଭିତ୍ତିଭୂମି ବିକାଶର ବଡ଼ ଆହ୍ୱାନ। ଗୋପାଳନ, ଦୁଗ୍ଧ ଉତ୍ପାଦନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ, ଅଣ୍ଡା ଉତ୍ପାଦନ, ପ୍ରତ୍ୟେକ କ୍ଷେତ୍ରରେ ଉତ୍ପାଦନ। ସଶକ୍ତ ଓଡ଼ିଶାର ତାଲିମ, ଶିକ୍ଷା ଏବଂ ସଚେତନ।